कार्तिके अधीश्वर जय राई दामोदर। आज हूँ पवित्र अँला नवमी। आज अँला कोड़ीटीए प्रसाद भली पाइबा दरकार एवं अँला वृक्षटी को पूजा करिबा विधेय। तापरे राधांकर पाद दर्शन। राधा किए एक प्रश्नवाची। 600 वर्ष पूर्वे राधांकर नाम नथिला। जयदेव ठारू बोधे आउ किसी व्यक्ति पूर्वर राधा शब्द भारत वर्ष को आसला। राधा कहिले आराधना। आराधयति इति राधा। आमे जे जोठी आराधना करूचु जहाकू आराधना करूचु ये समस्त आराधना ही राधा। राधा शब्द को उल्टे जले धाउ रा। धारा माने नियम। जे प्रकृत रे निर्दिष्ट नियम रे जीवन को अतिबाहित करे श्रृंखलित करे सी ही प्रकृत रे राधा भावर अधिकारी। जो माने भगवान कृष्ण को सर्वस्व भावी तांकरी कीर्तन गुणानुबली करती से माने होचंती राधा भावर अधिकारी। धरतु हरे कृष्ण यही नाम हो भजन इत्राय गुरु राधे श्याम नाम हो ये कीर्तन सब करिबा ही राधा तत्व। कथित अच्छी 16 सहस्र गोपी तांको पई भगवान कृष्ण 16,000 कृष्ण भी हो जाइथिले। या को देखिथिला किए केवल वर्णना होती आम शुणु। यार अर्थटी कौन? ये जगतर वृक्ष तरु तृण लता ये सर्व कृष्णर शरीर जंतुंक बाह्य अभ्यंतर सबुठी कृष्ण अछंती राधा तारी भितर अछंती। प्रत्येक होउचंती राधा समस्तंग भितर रहिचंती आत्मा रूपी राधा। गोटे जड़ भितर भी अछंती कृष्ण गुण रूप रे। एमिति कौनसी जड़ नहीं जा भितरे गुण नहीं। यही समस्त गुण थिबा द्रव्य भितरे कृष्ण अछंती एवं से द्रव्यटी मध्य राधा। रा कहिले आमे जन को डाकुचु आसंतु। धा कहिले आमे तांकर आशीर्वाद को तांको आदेश आदर्श को धारण करुचु। एटा होची धा। रा धा। र कहिले अरस भक्ति रस प्रेम रस श्रृंगार रस हास्य रस एमती रस सूर्य चंद्र ठारू रसर सृष्टि र
ଏବଂ ଆ କହିଲେ ଆବାହନ, ଦେବୀ ଦେବତାଙ୍କୁ ଆବାହନ ଖାଲି କହିଲେ ହବନି, ଅତିଥିଙ୍କୁ ନିମନ୍ତ୍ରଣ, ବନ୍ଧୁଙ୍କୁ ନିମନ୍ତ୍ରଣ, ସାଧୁ ସନ୍ତଙ୍କୁ ଆବାହନ, ଗୁରୁଙ୍କୁ ଆବାହନ, ଇଏ ସମସ୍ତ ହେଉଛି ଗୁରୁ ଗୁରୁଜନ ପୂଜକ ପୂଜ୍ୟାସ୍ପଦ ମାନଙ୍କୁ ନିମନ୍ତ୍ରଣ କର, ଡାକ, ଏଇଟା ହେଉଛି ରା। ଧ କହିଲେ ଧର୍ମ, ଧର୍ମ କାହାକୁ କୁହାଯାଏ? ପ୍ରଥମ ଧର୍ମ ହେଉଛନ୍ତି ଅଗ୍ନି ବା ସୂର୍ଯ୍ୟ, ଦ୍ୱିତୀୟ ଧର୍ମ ହେଉଛନ୍ତି ପୃଥିବୀ, ତୃତୀୟ ଧର୍ମ ହେଉଛନ୍ତି ପବନ, ଚତୁର୍ଥ ଧର୍ମ ହେଉଛନ୍ତି ସାଗର, ଆଉ ପଞ୍ଚମ ରନ୍ଧ୍ର ହେଉଛନ୍ତି ପବନ, ଯେଉଁମାନଙ୍କ ପାଇଁ ଆମେ ବଞ୍ଚିଛୁ। ଷଷ୍ଠ ଧର୍ମରେ ମନ, ସପ୍ତମରେ ବୁଦ୍ଧି, ଅଷ୍ଟମରେ ସ୍ୱଭାବ, ପ୍ରଚେଷ୍ଟା, ପ୍ରଯତ୍ନ, ଏଇଭଳି ରାଧା ତତ୍ତ୍ୱ ସଂସାରରେ ବ୍ୟାପିଛି। ଆମେ ଯେମିତି ଭାବୁଛୁ ରାଧା କୃଷ୍ଣ ଯୁଗଳ ମୂର୍ତ୍ତି, ସେ ରାଧା ଜଣେ ବ୍ୟକ୍ତି ନୁହନ୍ତି, ସେ ଶକ୍ତି। 16,000 ଖାଲି ନୁହଁ, ଇଏ ପୃଥିବୀରେ ଯିଏ ଯୋଉଠି ଯାହାଙ୍କୁ ଯେଭଳି ଭାବରେ ଆରାଧନା କରୁଛନ୍ତି, ସବୁ ଆରାଧନାର ପ୍ରତୀକ ହେଉଛନ୍ତି ରାଧାରାଣୀ। ଖାଲି ଗୋପୀଠ ମୋତେ 16,000, 16 କୋଟି ବି ନୁହନ୍ତି, ହଜାର ହଜାର କୋଟି ଧରି ପୃଥିବୀର ଆରମ୍ଭରୁ ଯେତେ ଆସିଥିଲେ ଆଜି ଅଛନ୍ତି ଏବଂ ଆସିବେ, ଏସବୁ ହେଉଛନ୍ତି ରାଧାରାଣୀ। ତାପରେ ଜଗନ୍ନାଥଙ୍କ ଦର୍ଶନରେ ସୁଭଦ୍ରା ହେଉଛନ୍ତି ରାଧା। ସିଏ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ଭଲକରି ସେ ମୂର୍ତ୍ତିଟିକୁ ଦେଖି ଦିଅନ୍ତୁ, ତାଙ୍କ ଭିତରେ ନାରୀ ଅଙ୍ଗ ନାହିଁ। ସେ ହେଉଛନ୍ତି ଆଉ ଦା, ସୁଭଦ୍ରା। ଯେତେ ଭଦ୍ର ଗୁଣ, ଯେତେ ଇଏ ପୃଥିବୀରେ ଯେତେ ନାରୀ ଅଛନ୍ତି, ଯେଉଁମାନେ ଭଦ୍ର ନାରୀ, ଭଦ୍ରା, ଯେଉଁମାନେ ସୁଶ୍ରୀ, ଯାହାଙ୍କର ବଚନରେ ମଧୁରତା ରହିଛି, ସେଇମାନଙ୍କର ପ୍ରତୀକ ହେଉଛନ୍ତି ସୁଭଦ୍ରା। ଏଇ ସୁଭଦ୍ରାଙ୍କର କ୍ଷେତ୍ର ଯଦି କୁଜଙ୍ଗ ବୋଲି କୁହାଯାଉଛି, କିନ୍ତୁ ତାକୁ ଠିକ୍ ଭାବରେ କେହି ପ୍ରମାଣ କରି ପାରୁନାହାନ୍ତି। ଆମେ ଗୋଟିଏ ସୁଭଦ୍ରା କ୍ଷେତ୍ର ଆମ ମାନସିକରେ ଆମେ ସୃଷ୍ଟି କରିଛୁ। ସେ ହେଉଛି ତେଲଙ୍ଗା ପେଣ୍ଠ କଟକ ଭୁବନେଶ୍ୱର ରାସ୍ତାର ମଧ୍ୟ ଭାବରେ ନୂଆଗଡ଼ ବୋଲି ଗୋଟିଏ ଗାଁ, ତେଲଙ୍ଗା ପେଣ୍ଠ ପାଖରେ, ସେଠି ଗୋଟିଏ ସୁଭଦ୍ରାଙ୍କର କ୍ଷେତ୍ର ବୋଲି ଆମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁ। ସେଠି ଯେଉଁମାନେ ଭୋଗ ମନାସନ୍ତି, ସୁଭଦ୍ରାଙ୍କୁ ମନାସନ୍ତି। ସୁଭଦ୍ରା ହେଉଛନ୍ତି ସେଠି ରାଧା। ଆଜି ସୁଭଦ୍ରାଙ୍କର ପାଦ ଦର୍ଶନ ପଦ୍ଧତିରେ ଆଜି ସୁନ୍ଦର ଭାବରେ ଦିନ ତମାମ ନାମ କୀର୍ତ୍ତନ, ପ୍ରସାଦ ସେବନ, ସନ୍ଧ୍ୟାରେ ସତ୍ସଙ୍ଗ ଚାଲିବ। ଆଜି ସାକ୍ଷୀ ଗୋପାଳଙ୍କ ପାଖରେ ରାଧାଙ୍କର ପାଦ ଦର୍ଶନ, ସେଠି ଜଣେ ବ୍ୟକ୍ତି ନୁହନ୍ତି, ତେବେ ତାଙ୍କ ପାଦ ଦର୍ଶନ କରୁଛ ମାନେ ଜଗତରେ ଯେତେ ମା
ଯେତେ ମହିୟସୀ ମହିଳା, ଯେତେ ସେ ଗୋପୀ କୁହ, ଗୋପାଳ କୁହ, ଯାହା ବି କୁହ, ସମସ୍ତ ସେଇ ପାଦଟାକୁ ଟିକେ ଦର୍ଶନ କଲେ ତେବେ ସମସ୍ତ ମାନେ ରାଧାଙ୍କ ପାଦ ଦର୍ଶନ କଲା ଭଳି ବୋଧ ହେବ। କିନ୍ତୁ ବଳିଆ ପଚାରୁଛି, ଆପଣମାନେ କେତେ ଜଣଙ୍କ ପାଦକୁ ଦର୍ଶନ କଲେଣି? ମା ମାନେ ଯେତେବେଳେ ରାସ୍ତାଘାଟରେ ଯାଉଛନ୍ତି ତାଙ୍କ ପାଦ ଦର୍ଶନ କରୁଛ? ଘରେ ଯେଉଁ ମା ଭଉଣୀ ଅଛନ୍ତି ତାଙ୍କ ପାଦ ଦର୍ଶନ କରୁଛ? ତୁମେ ତ କେଉଁ କାହାରି ପାଦ ଦର୍ଶନ କରୁନା। ଆଉ ସାକ୍ଷୀ ଗୋପାଳ ଯାଇ ଏରିଗାରେ ସାକ୍ଷୀ ଗୋପାଳ ଯାଇକିରି ପାଦ ଦର୍ଶନ କରିବା କ'ଣ ତମ ଦରକାର? ଏଇ ହେଉଛନ୍ତି ମୋ ବାପା। ତୁ ଏଇ ବାପାଙ୍କର ଠାରୁ ଇଏ ଅଧମ ଜନ୍ମ ହେଇଛି। ତେଣୁ ମୋ ପାଇଁ ମୋ ରାଧା ହେଉଛନ୍ତି ବାପା ଆଉ ବୋଉ। ମୋ ବୋଉ ଫଟୋକୁ ଆଣିଲୁ। ତେଣୁ ଯିଏ ବାପା ବୋଉଙ୍କୁ ଚିହ୍ନି ପାରୁନି ସେ ଦୁନିଆରେ କାହାକୁ ଚିହ୍ନିବ? ଏଇ ହେଉଛନ୍ତି ମୋର ବୋଉ, ଯାହାଙ୍କର ଗର୍ଭରୁ ଏ ଅଧମ ଜନ୍ମ ହେଇ ଆଜି ଆପଣମାନଙ୍କର ସେବାରେ ଲାଗି। ଏଇ ହେଉଛନ୍ତି ବାପା, ହେଉଛନ୍ତି ହରା। ସେ ଆମକୁ ଡାକିଛନ୍ତି। ଧା ହେଉଛନ୍ତି ମୋ ବୋଉ, ରାଧା। ତେଣୁ ସମସ୍ତେ ଘରେ ଘରେ ଏଇ ରାଧାଙ୍କୁ ଆଗ ପୂଜା କର, ତାପରେ ଯେଉଁ ରାଧାଙ୍କୁ ପୂଜା କରିବ। ଆଡ଼େ ରାଧେ ରାଧେ ହବ, ସାଡ଼େ ଗୁରୁଜନଙ୍କୁ ଅବମାନନା କରିବ। ଏସବୁ ଅପରାଧର ଶେଷ। ତେଣୁ ମୋର ଆଧ୍ୟାତ୍ମିକ ପିତା ଭାବରେ ମୁଁ ଆଉ ଜଣକୁ ଗ୍ରହଣ କରିଛି। ସେ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ତାଙ୍କୁ ମୁଁ ବାପା ବୋଲି ଭାବେ। ବା କହିଲେ ପବନ, ପା କହିଲେ ହାତ। ତ ସେଇ ହିସାବରେ ମୋର ଗୁରୁ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ହେଉଛନ୍ତି ମୋର ବାପା। ଠାକୁର ନିଗମାନନ୍ଦଙ୍କର ମୁଁ ଦେଖିନି, ତେଣୁ ମୋର ମାର୍ଗଦର୍ଶକ ହେଉଛନ୍ତି ରାମାଚାର୍ଯ୍ୟ ବାବା ବାୟା। ମୋତେ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କର ପ୍ରେମମୟ ସଙ୍ଗୀତ ସୁନ୍ଦର ଲାଗେ। ଅଭିରାମଙ୍କର ତତ୍ତ୍ୱ ମଧ୍ୟ ସୁନ୍ଦର ଲାଗେ। ତେଣୁ ମୋ ପାଇଁ ଏ ଜଗତ ହେଉଛି ବାପା ବୋଉ। ମୋ ମାନସ ଗୁରୁ ରାମାଚାର୍ଯ୍ୟ ବାୟା ସମସ୍ତଙ୍କୁ ପାନଟିଏ ଦଉଥିଲେ। ମୁଁ ଦିନେ ବସି ଭାବିଲି, ଏ ପାନ କାହିଁ ଦଉଛନ୍ତି? ମୁଁ ଭାବିଲି ସେ ନିଜକୁ ରାଧା ବୋଲି ଭାବି ସମସ୍ତଙ୍କୁ କୃଷ୍ଣ ବୋଲି ଭାବିକିରି ପାନ ଦେଉଛନ୍ତି। ତ ଓଡ଼ିଶୀ ସାହିତ୍ୟରେ ଅଛି, ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ। ସେ ଯେବେ କରିବେ ପର ହର ପୂଜା କରିବେ। ମଲ୍ଲି ମାଳ ଶାମଙ୍କୁ ଦେବି ମନ ତୋଷିବି। ତେଣୁ ବାୟା ଜଗତକୁ କୃଷ୍ଣ ବୋଲି ଭାବି ଦଉଥିଲେ। ଆଉ ଏଇ ବାପା ବୋଉଙ୍କ ଉଦ୍ଦେଶ୍ୟରେ, ବାପା ବୋଉଙ୍କ ଉଦ୍ଦେଶ୍ୟରେ ଏ ବର୍ଷ ଆମର ଏଠି ଗୋଟାଏ ନାମ କରୁଛୁ। ସେଠି ରାମ ନାହାନ୍ତି କି କୃଷ୍ଣ ନାହାନ୍ତି କି ଚୈତନ୍ୟ ନାହାନ୍ତି, ସମସ୍ତେ ତାକୁ କରୁଛନ୍ତି। ଜେଜେ ମାମା ବାପା ବୋଉ ଭ୍ରାତା ଭଗିନୀ ମୋର
ତାଙ୍କରି ମଧ୍ୟେ ଖେଳନ୍ତି ଆମରି ଈଶ୍ୱର। ଏଇ ନାମଟା ଅଖଣ୍ଡ ରହିବ, ଲୋକଙ୍କ ମନକୁ ଯାଉ ନ ଯାଉ। ମୁଁ କ'ଣ ମୋ ବାପା ବୋଉ ମୋ ବାପା ଅଜା ଆଈଙ୍କ କଥା କହୁଛି? ସମସ୍ତ ବାପା ବୋଉ ଅଜା ଆଈ, ସିଏ ସିନା ତାଙ୍କ ମାଧ୍ୟମରେ ଆମେ ଆଇଲୁ ବୋଲି ସିନା ଆଜି ବଡ଼ ଲୋକ ହେଲୁ, IAS ହେଲୁ, OAS ହେଲୁ, ନରେନ୍ଦ୍ର ମୋଦି ହେଲୁ, କି ନବୀନ ବାବୁ ହେଲୁ, କି ଆଉ କ'ଣ ହେଲୁ। ଆଉ ଯଦି ସିଏ ଯଦି ଆମେ ଜନ୍ମ ନ କରିଥାନ୍ତୁ, ଏ କରିନଥାନ୍ତେ, କିଏ କାହିଁ କ'ଣ ହେଇଯାନ୍ତା। ହଉ, ଇଏ ହେଉଛି କଥା। ଇଏ ଓଡ଼ିଶା ଭାରତର ଯେତେ ସଂଘ ଅଛନ୍ତି ସମସ୍ତେ ମୋର ଗୁରୁ, ସମସ୍ତେ ମୋର ବାପା, ସମସ୍ତେ ମୋର ବୋଉ। ତେଣୁ ମୋ ବାପା ବୋଉଙ୍କୁ ମୁଁ ପ୍ରଣାମ ଜଣାଉଛି। ତମେମାନେ ଆଜି ଅଁଳା ନବମୀ ଠାରୁ ଛାଡ଼ ଖାଇ ପର୍ଯ୍ୟନ୍ତ, ଛାଡ଼ ଖାଇ ହେଉଛି ମୋ ବୋଉର ଦିନ, ପୂର୍ଣ୍ଣମୀ ହେଉଛି ବାପାଙ୍କ ଦିନ। ସମସ୍ତେ ଯିଏ ଯେଉଁଠି ଅଛ, ତେବେ ଅଜା ଆଈ ହେଇଥିଲେ ବି ତମେ ତମର ବାପା ବୋଉଙ୍କ ଉଦ୍ଦେଶ୍ୟରେ, ଅଜା ଆଈଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଟିକେ ଜଣାଇବ। ମୁଁ କହୁନି ରସଗୋଲା ଦିଅ କି ଛେନାପୋଡ଼ ବାଣ୍ଟ, ଟିକେ ପ୍ରଣାମ ଜଣାଇବ। କାରଣ ସେଇମାନଙ୍କ ମାଧ୍ୟମରେ ଆମେ ପୃଥିବୀକି ଆସିଛେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ମୋର ବାପା ଦେହ, ଆଜି ଅଁଳା ନବମୀ, ପୂର୍ଣ୍ଣମୀରେ ମୋର ବାପାଙ୍କର ଦେହତ୍ୟାଗ ହୋଇଥିଲା। ଠିକ୍ କିଛି ବର୍ଷ ପରେ ମୋର ବୋଉ ଛାଡ଼ ଖାଇରେ ଦେହତ୍ୟାଗ କଲେ। ଟିକେ ବି ମଳମୂତ୍ର ହେଇନାହାନ୍ତି। ସେବା କରିବା ପାଇଁ ଆମକୁ ସୁଯୋଗ ଦେଇନାହାନ୍ତି। ଆମେ ତାଙ୍କର ସେବା କରିବୁ କି ମଳମୂତ୍ର ସଫା କରିବୁ, ସେ ସୁଯୋଗ ମଧ୍ୟ ଆମେ ପାଇନୁ। ଆଜିର ପିଲାମାନେ କ'ଣ ଶିଖୁଛ? କ'ଣ ଶିଖୁଛ? ଆଜିର ବୋହୂମାନେ ମା ହେବାକୁ ଆସି ପୁଣି ସ୍ୱାମୀକୁ ଛାଡ଼ି ଆଉ କେଉଁଠି ଯାଇ ମା ହେଉଛ? ଏହା କ'ଣ ସଭ୍ୟତା? ଜଣେ ଝିଅ ବାହା ହେଇ ଆସିଲା କାହିଁକି? ଜଣଙ୍କର ସ୍ତ୍ରୀ ହେବ, ଆଉ କାହାର ବୋହୂ ହେବ, ଆଉ କାହାର ମା ହେବ। 15 ଦିନ ମାସକ ଭିତରେ ସେ ଜାଣିଛି ଯେଉଁ ବାପା ବୋଉଙ୍କ ମାଧ୍ୟମରେ ମୁଁ ମୋର ସ୍ୱାମୀକୁ ପାଇଲି, ସେ ପ୍ରଥମ କଣ୍ଡିସନ କରୁଛି ତୁମେ ବାପା ବୋଉଙ୍କର ହେବ ନା ମୋର ହେବ। ଏବେ ଗୋଟିଏ ପୁଅ ଗୋଟିଏ ବୋହୂକୁ ଇଣ୍ଟରଭ୍ୟୁ କଲା ବାହା ହେବ ବୋଲି। ସେ ବୋହୂଟି କହିଲା ତୁମେ ବାପା ବୋଉଙ୍କୁ ଛାଡ଼ିଲେ ମୁଁ ତୁମକୁ ବାହା ହେବି। ସେ କୋଉ ପ୍ରକାର ଝିଅ? ତାର ତ ବାପା ବୋଉ ଅଛନ୍ତି। ଆଚ୍ଛା, ଆଉ ଗୋଟେ ଝିଅକୁ ଚଏସ୍ କଲା। ସିଏ ଝିଅଟି କହିଲା ଯେ, ସେ ଝିଅଟି କ'ଣ କହିଲା ମୋର ଭଲ କି ମନେ ପଡ଼ୁନି। ସେ ଝିଅଟି ବି ସେଇଆ କହିଲା ଆଉ। ହଁ, ମୋତେ ରୋଷେଇ ଆସେନି, ତମେ ୟୁଟ୍ୟୁବ୍ ଦେଖିକିରି ରୋଷେଇ ଶିଖ, ମିଶିକିରି ରୋଷେଇ କରିବା। ତାକୁ ଛାଡ଼ିଲା। ଆଉ ଗୋଟେ ବୋହୂ କହିଲା ଯେ କ'ଣ ଗୋଟେ କାଳୀଙ୍କର ଫଟୋ ପୂଜା କରି, ଗୋଟେ କାଳୀ ପୂଜା ହେଇଥିଲା ଦୀପାବଳିରେ, ସେ କାଳୀଙ୍କର ଫଟୋକୁ ଛାଡ଼ିକିରି ସେ କ'ଣ ଗୋଟିଏ ତା ପାଖକୁ ଶ୍ରଦ୍ଧାରେ ଛାଡ଼ିଲା। ଆଉ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା,
ମୁଁ କୌଣସି ପୂଜାପୂଜି କରିପାରିବି ନାହିଁ। ବାପା ବୋଉ ବ୍ୟସ୍ତ, ପୁଅଟି ବି ବ୍ୟସ୍ତ। ତେଣୁ ହେ ଝିଅମାନେ ମୁଁ ତମକୁ କହୁଛି, ଏକରେ ଭଲ ଝିଅ ହୁଅ, ଦୁଇରେ ଭଲ ଭଉଣୀଟିଏ ହୁଅ, ତିନିରେ ଭଲ ବୋହୂଟିଏ ହୁଅ, ଚାରିରେ ଭଲ ମାଟିଏ ହୁଅ, ଶେଷକୁ ଭଲ ଆଈମା ହବ, ନହେଲେ ଶାଶୁ ହବ। ଦୁନିଆକୁ ଗଢ଼। ତେଣୁ କାଳୀଙ୍କର ପାଦ କାଳେ, ମୁଁ ତ ଜାଣିନି କ'ଣ କହନ୍ତି, କାଳୀଙ୍କର ପାଦ କାଳେ ଶିବଙ୍କ ଉପରେ ଟିକେ ପଡ଼ି ଯାଇଥିଲା ବୋଲି ସେ ଜିଭ କାମୁଡ଼ି ପକେଇଥିଲେ। ତେଣୁ ସଜ୍ଜନ, ଆଜି ଅନେକ ପରିବାର କାନ୍ଦୁଛି। 75 ଭାଗ ପରିବାରରେ ଆଜି ମାଲି ମକଦ୍ଦମା ଲାଗିଛି। ଝିଅମାନେ ଗୋଟେ ଛୁଆ ଜନ୍ମ କରି ତାକୁ ପୁଣି ଛାଡ଼ି ଦେଇକିରି ଆଉ ଗୋଟେ ବାହା ହେଇ ପଳାଉଛନ୍ତି। ପୁଣି କେହି ସେ ଛୁଆଟିକି ନେଇକିରି ପଳାଉଛନ୍ତି। ଧମକ ଦେଉଛନ୍ତି, ବାଙ୍କୁ ବାଡ଼ି ଧରି ତୁ ବୁଢ଼ା ହେବା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ଓକିଲ ବାବୁ ମାନେ ଟିକେ ସେମାନଙ୍କୁ ସଦଜ୍ଞାନ ଦିଅ। ଯେତେ କେସ୍ କମ୍ପ୍ରମାଇଜ କରିବ, ତମକୁ ସେତେ କେସ୍ ମିଳିବ। ତେଣୁ ଆଜିର ଏହି ପବିତ୍ର ଅଁଳା ନବମୀରେ ମୁଁ ଆଉ କାହାକୁ ନମସ୍କାର କରିବି? ମୋ ବାପା ବୋଉ, ମୋ ଇଷ୍ଟଦେବ କ୍ଷୀରାବ୍ଦି ସାଇ ଅନନ୍ତ ଜଗନ୍ନାଥଙ୍କୁ, ଆଉ ସାକ୍ଷୀ ଗୋପାଳଙ୍କୁ, ନୂଆଗଡ଼ର ସୁଭଦ୍ରା ମାତାଙ୍କୁ କୋଟି କୋଟି ବାର ନମସ୍କାର ଜଣାଇ ଧରିତ୍ରୀ ମାର ଶାନ୍ତି ପାଇଁ ପ୍ରାର୍ଥନା କରି ରହୁଛି। ଜୟ ଶ୍ରୀ ରାଧେ।